ଚୀନର ନିରବତା ଆପଣଙ୍କୁ ଆଶ୍ଚର୍ଯ୍ୟ କରେ ନା ନାହିଁ? ସମସ୍ତେ କିଛି କିଛି ମୁଦ୍ଦା ଉଠାନ୍ତି, ସମସ୍ତେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରନ୍ତି, କିନ୍ତୁ ନିରବ ରହିଛି ଚୀନ। ଚୀନର ନିରବ ରହିବାଟା ସ୍ୱାଭାବିକ, ସେ ହେଉଛି ପୁରା ନାଟର ଗୋବର୍ଦ୍ଧନ। ତାକୁ ଦରକାର ଇକୋନୋମିକ, ତାକୁ ଦରକାର ଗ୍ରାବିଂ, ତାକୁ ଦରକାର ୱିକ୍ ପର୍ସନ, ଆଉ ସେ ୱିକ୍ ଆଉ ଭିକାରୀ ସବୁ ପାଇଯାଇଛି ପାକିସ୍ତାନକୁ, ତାକୁ ଇସ୍ତେମାଲ କରୁଛି। କରକରମରେ ଯେମିତି ଏତେ ବର୍ଷ ଆଗରୁ କଲା, ଆମର ସାଙ୍ଗେ ଯେମିତି 62ରେ କଲା, 45,000 ସ୍କୋୟାର କିଲୋମିଟର ନେଇଗଲା ସେଇ ସମୟରେ, କିନ୍ତୁ ଏବେ ଗଲୱାନରେ ବଢ଼ିଆ ତାକୁ ମିଳିଲା, ବହୁତ ବଢ଼ିଆ ଜବାବ ମିଳିଛି। ଇଟ୍ କୁଡ୍ ନଟ୍ ଟେକ୍ ଅ ସିଙ୍ଗଲ ପଏଣ୍ଟ ଅଲସୋ। ତ ସେ ଗୋଟେ ସାଇଲେଣ୍ଟ ରହିବାର ତାର ଆଉ କିଛି ନାହିଁ, ବିକଜ ସେ ସାଇଲେଣ୍ଟ ହିଁ ରହିବ, ଆଉ ସବୁ ଜିନିଷ ସେ କରୁଛି, ଚାହେ ପାକିସ୍ତାନ ସାଙ୍ଗରେ ହଉ ୟା ଡାଇରେକ୍ଟଲି ଏକ୍ସଟ୍ରିମିଷ୍ଟ ଯିଏ ଟେକ୍ ଓଭର କରିଛନ୍ତି ଆଫଗାନିସ୍ତାନର, ତାଙ୍କୁ ବି କହୁଛି କି ଠିକ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, ଆମେ ତୁମକୁ ସ୍ୱୀକୃତି ଦେବୁ। ତ ଇଟ୍ ଇଜ୍ ଅ ଗ୍ରାବର, ଲ୍ୟାଣ୍ଡ ଗ୍ରାବର। ସେ ସ୍ୱାଭାବିକ ଚୁପ୍ ରହିବ, ଯିଏ ନିଜେ ସବୁ କରୁଛି ତାର ଏମ୍ ସିର୍ଫ ଅଛି କି ଆଜି ତାର 33% ଖାଲି ତାର, ବାକି ନିୟରଲି ଆବାଉଟ 2/3 ସେ ଗ୍ରାବ କରିକରି ନେଇଛି ପାଖପାଖ କଣ୍ଟ୍ରିରୁ, ଆଉ ସେ ଭିତରୁ ଆମରଟା ବି ଯାଇଛି। ତ ସେ ଗ୍ରାବର ନଟ୍ ଓନ୍ଲି ଅଫ୍ ଲ୍ୟାଣ୍ଡ, ଏବେ ସେ ନୂଆ ଟାଇପ୍ର କରିଛି, ନଟ୍ ନାଓ ଇଟ୍ ଇଜ୍ ନଟ୍, ଏବେ ନୁହେଁ ସେଇଟା 45-50 ଇୟର୍ସରେ ଯାହା ଥିଲା, ଏବେ ସେ ଏକ୍ସପେନ୍ସନ୍ କରୁଛି ଥ୍ରୁ ଯେମିତି ଶ୍ରୀଲଙ୍କାରେ କରିଛି, ଯେମିତି ଅନ୍ୟ କଣ୍ଟ୍ରିରେ କରିଛି, ଯେମିତି ଏବେ ପାକିସ୍ତାନକୁ କରିଛି। ସୋ ସେ ଭିକାରୀମାନଙ୍କୁ ପ୍ରଥମ ଟାର୍ଗେଟ୍ କରେ, ଭିକାରୀ ମାନେ ଯାହାର ଇକୋନୋମି ଏକଦମ କ୍ରାସିଂ ଅଛି, ତାର ଖାଇବାଟା ଥାଉ କି ନଥାଉ ତାକୁ ସେ ଡେଭଲପମେଣ୍ଟ ନାଁରେ କିଛି କରିବ, ତାଙ୍କଠୁ ପୋର୍ଟ ଲିଜ୍ ନେଇଯିବ, ତାଙ୍କଠୁ ତାଙ୍କର ଯାହା ମାଇନ୍ସ ଅଛି ତାକୁ ଏମ୍ କରିବ। ସୋ ବେସିକାଲି ଇଟ୍ସ ଆକ୍ଚୁଆଲି ଏ ସୋଲୋଇଂ ଡ୍ରାଗନ, ନଟ୍ ଏ ଡ୍ରାଗନ ଯାହାର ମୁହଁରୁ ଫାୟାର ବାହାରେ। ଦୁର୍ବଳ ଅର୍ଥନୀତି କ୍ଷେତ୍ରରେ ଚୀନ ନିଜର ଉପସ୍ଥିତି ଜାହିର କରୁଛି ଏବଂ ଆକୃଷ୍ଟ କରୁଛି, କିନ୍ତୁ ଭାରତ ଅର୍ଥନୀତି କ୍ଷେତ୍ରରେ ବହୁତ ଆଗକୁ ବଢ଼ିଛି, ଅଭିବୃଦ୍ଧି କରିଛି। ଏକଥା ମଧ୍ୟ ଆପଣ ଜାଣନ୍ତି ଯେ ମୋଦି ସ୍ପଷ୍ଟ କରିଛନ୍ତି ଆଗାମୀ କିଛି ବର୍ଷ ଭିତରେ ଭାରତର ଭୂମିକା କେତେ ବଡ଼ ଗୁରୁତ୍ୱପୂର୍ଣ୍ଣ ହେବ।